जय जगन्नाथ समस्त को मोर यूट्यूब चैनल ओडिया ट्यूटोरियल एसबी को समस्त स्वागत जनाऊँ। आज टॉपिक हूँ सारला जुग। चलते क्वेश्चन गुड़िक आरंभ करवा। क्यों शताब्दी को ओडिया साहित्यर सारला जुग बोली कहते? पंचदश शताब्दी को। परशुराम विजय कहार ग्रंथ? कपिलेन्द्र देवंकर। परशुराम विजय नामक जो ग्रंथटी रचना है से रचना कर कपिलेन्द्र देव। विष्णुभक्ति कल्पद्रुम नाममालिका ए दुई ग्रंथटीर रचयिता किए ताकू रचना कर कपिलेन्द्र देव। सारला दास केउठी जन्मग्रहण करथिले? झंकड़ ग्राम रे। सारला दासंकर पितृदत्त नाम कौन? सिद्धेश्वर परिडा। श्री भारत दर्पण कहार ग्रंथ? गोपीनाथ नंद शर्माकर। सारला दासंकर प्रथम कृतिर नाम कौन? सारला दास फास्ट जो कृति रचना करते तार नाम हूँ बिलंका रामायण। रसमंजरी और हरिचरित चंपू ए दुईटा रचनार रचयिता होउचंती दिवाकर मिश्र। बिलंका रामायण कहा कथोपकथन रचित? बिलंका रामायण जो सारला दास रचना करा कहा कथोपकथन रचित होती शिव पार्वती। एमती भी क्वेश्चन आसीपे। सारला दास बिलंका रामायण क्यों ग्रंथ साहाय्य रचना करथिले? वाल्मीकिंकर अद्भुत रामायण। बिलंका रामायण केउं वृत्तरे रचित? दांडी वृत्त। सारला दासंक रचित बृहत्तम ग्रंथ कौन? महाभारत। सारला दास जी सब रचना रचयिता कर सबुठारु बृहत्तर ग्रंथ हूँ महाभारत। सारला महाभारतर समालोचना ग्रंथर नाम कौन? श्री भारत दर्पण। चंडी पुराणर मुख्य कथावस्तु कौन? महिषासुर निधन। चंडी पुराण क्यों वृत्तर रचित? दांडी वृत्त। लक्ष्मीनारायण वचनिका कहा कथोपकथन शैली रचित? लक्ष्मीनारायण। लक्ष्मीनारायण वचनिका क्यों वृत्तर रचित? दांडी वृत्त। अभिनव गीता गोविंद और अभिनव बेणीसंहार कहार रचना? ये जो दुईटा थर रचयिता होती दिवाकर मिश्र। अभिनव बेणीसंहार नाटक कहार? पुरुषोत्तम देवंकर। सारला दास केउं राजा समसामयिक थिले? कपिलेन्द्र देव। ये जो गला अभिनव बेणीसंहार एटी गोटे अच्छी अभिनव बेणीसंहार एटा हूँ ग्रंथ एटा हूँ नाटक। ये पुरुषोत्तम देव ये नाटकटी रचना करछन्ती से ग्रंथटी दिवाकर मिश्रंकर। सारला दास निजको कौन बोली संबोधन करिसेंती? शूद्र मुनि। चतुर्वर्ग फल कौन? अर्थ, धर्म, काम, मोक्ष। केउं पर्वरे भीष्म युधिष्ठिरंकु उपदेश देइछन्ती? शांति पर्वरे सरसज्जा समय रे। शूद्र मुनि रे मुनि शब्दटी क्यों शब्द व्यवहृत हुए? कवि बा शास्त्रकार। पारिजात हरण नाटक ध्रुवचरित कहार रचना? दिवाकर मिश्रंकर। सारला दासंक रचनार क्रमान्वय किपरि हेब? सारला दासंक रचनार क्रमान्वय किपरि हेब? बिलंका रामायण, महाभारत, चंडी पुराण। फास्ट बिलंका रामायण रहा महाभारत तापर चंडी पुराण। सारला दास क्यों ग्रंथ को श्री भागवत सारला दासंक रचनार क्रमान्वय किपरि हेब? बिलंका रामायण, महाभारत, चंडी पुराण। प्रथम हूँ बिलंका रामायण तापर महाभारत तापर चंडी पुराण रहिबो। सारला दास केउं ग्रंथ को श्री भागवत बा देवी भागवत बोली कहिसंती? चंडी पुराण को। सारला दास निजको प्रथम जन्म रे कौन थिले बोली कहिसंती? पथ जन्म रे से कालिदास थिले बोली कहिसंती। से निजे शिवंक द्वारपाल थिले बोली केउं ग्रंथ रे कहिसंती?
ମହାଭାରତର ସ୍ୱର୍ଗଗ୍ରହଣ ପର୍ବରେ ସାରଳା ଦାସ କେଉଁଠାରେ ଶେଷ ଜୀବନ କଟାଇଥିଲେ? ମୁନି ଗୋସାଇଁ ମଠରେ। ଓଡ଼ିଆ ସାହିତ୍ୟରେ ଆଦିପର୍ବ ଗ୍ରନ୍ଥ କାହାର? ସୁରେନ୍ଦ୍ର ମହାନ୍ତିଙ୍କର। ମହାକବି ସାରଳା ଦାସ। ଏହି ଗ୍ରନ୍ଥଟି କାହାର? ଅଧ୍ୟାପକ ସର୍ବେଶ୍ୱର ଦାସଙ୍କର। ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ। ଏହି ବହିଟି କାହାର? ଡକ୍ଟର ବୃନ୍ଦାବନ ଆଚାର୍ଯ୍ୟଙ୍କର। ମାଟିର ମହାକବି ସାରଳା ଦାସ। ଏ ବୁକ୍ଟି ମଧ୍ୟ ଡକ୍ଟର ମାୟାଧର ମାନସିଂଙ୍କର। ସାରଳା ସାହିତ୍ୟ ଏକ ଅଧ୍ୟୟନ। ଏହି ଗ୍ରନ୍ଥଟିର ବି ରଚୟିତା ସୁରେନ୍ଦ୍ର ମହାରଣା। ସାରଳା ମହାଭାରତରେ ନାରୀ ଚରିତ୍ର କାହାର? ଶ୍ରୀମତୀ ସାରଳା ଦେବୀ। ମାନେ ସାରଳା ଯୁଗ ଉପରେ ଯେଉଁମାନେ ସବୁ ବହି ଗୁଡ଼ିକ ଲେଖିଥିଲେ ସେଇ ବହି ଗୁଡ଼ିକ ଡିସ୍କସନ୍ କରୁଛୁ। ତାପରେ ସାରଳା ସାହିତ୍ୟ ପରିକ୍ରମା ଡକ୍ଟର ସୁରେନ୍ଦ୍ର କୁମାର ମହାରଣା। ସାରଳା ସାହିତ୍ୟର ଐତିହାସିକ ଚିତ୍ର ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବିଲଙ୍କା ରାମାୟଣରେ କେଉଁ ଧର୍ମର ପ୍ରଭାବ ଦେଖିବାକୁ ମିଳେ? ଶାକ୍ତ ଧର୍ମ। ମହାଭାରତରେ କେତୋଟି ପର୍ବ ଅଛି? 18ଟି। ଗଙ୍ଗା ଓ ଶାନ୍ତନୁଙ୍କର ବିବାହ କେଉଁ ପର୍ବରେ ବର୍ଣ୍ଣିତ? ଆଦି ପର୍ବ। ଶିବ ଓ ଅର୍ଜୁନ ଯୁଦ୍ଧ କେଉଁ ପର୍ବରେ ବର୍ଣ୍ଣିତ? ମଧ୍ୟ ପର୍ବ। ଦ୍ରୌପଦୀ ବସ୍ତ୍ରହରଣ ସଭା ପର୍ବରେ। କୀଚକ ବଧ କେଉଁ ପର୍ବରେ ବର୍ଣ୍ଣିତ? ବିରାଟ ପର୍ବରେ। ବ୍ୟାସ ସରୋବରରେ ଦୁର୍ଯ୍ୟୋଧନଙ୍କର ଆଶ୍ରୟ କେଉଁ ପର୍ବରେ ବର୍ଣ୍ଣନା କରାଯାଇଛି? ଗଦା ପର୍ବରେ। ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଅଭିଶାପ କେଉଁ ପର୍ବରେ ଦେଇଥିଲେ? ନାରୀ ପର୍ବରେ। ବିଚିତ୍ର ମହାଭାରତ କାହାର ରଚନା? ମଧୁସୂଦନ ହରିଚନ୍ଦନ ବିଶ୍ୱାମ୍ବର ଦାସ 2 ଜଣ। ବିଚିତ୍ର ମହାଭାରତର କାହାର ରଚନା? ମଧୁସୂଦନ ହରିଚନ୍ଦନ ବିଶ୍ୱାମ୍ବର ଦାସ। ସାରଳା ଦାସ କାହାର? ମୃତ୍ୟୁଞ୍ଜୟ ରଥଙ୍କର। ସାରଳା ମହାଭାରତରେ ଭାଷାତାତ୍ତ୍ୱିକ ଅଧ୍ୟୟନ। ଏ ବହିଟି ଆମର ଧନେଶ୍ୱର ମହାପାତ୍ର ଲେଖିଛନ୍ତି। ଟୀକା ମହାଭାରତ କାହାର ରଚନା? ଗୋପୀ ଦାସଙ୍କର। ସାରଳା ଦାସଙ୍କର କେଉଁ ପର୍ବ ଗୁଡ଼ିକ ମୌଳିକ ଅଟେ? ସେଗୁଡ଼ିକ ହେଉଛି ମଧ୍ୟ ପର୍ବ, ଗଦା ପର୍ବ ଓ କାଇଁସିକା ପର୍ବ। ଏଗୁଡ଼ା ସବୁ ନିଜ ରଚନା। ସାରଳା ଦାସ ମହାଭାରତକୁ କିପରି ଭାବରେ ରଚନା କରିଛନ୍ତି? ଅଳ୍ପୀକରଣ, ବିସ୍ତୃତୀକରଣ ଓ ଅନୁକ୍ତ ପ୍ରକ୍ଷେପ ଓ ଉକ୍ତ ନିକ୍ଷେପ। ଅଳ୍ପୀକରଣର ଅର୍ଥ କ'ଣ? ସଂକ୍ଷିପ୍ତ କରିବା। ବିସ୍ତୃତୀକରଣର ଅର୍ଥ କ'ଣ? ବ୍ୟାପକ ଭାବେ ବର୍ଣ୍ଣନା। ଅନୁକ୍ତ ପ୍ରକ୍ଷେପ ଅର୍ଥ କ'ଣ? ନୂଆ ପ୍ରସଙ୍ଗକୁ ସ୍ଥାନ ଦେବା। ଉକ୍ତ ନିକ୍ଷେପ ଅର୍ଥ କ'ଣ? ପରିତ୍ୟାଗ କରିବା। ଓଡ଼ିଆ ସାହିତ୍ୟର ଆଦି କବି କିଏ ଥିଲେ? ସାରଳା ଦାସ। ସାରଳା ଦାସ କେଉଁ ପର୍ବ ଅବଲମ୍ବନରେ ମହାଭାରତ ରଚନା କରିଛନ୍ତି? ବ୍ୟାସଦେବଙ୍କ ମହାଭାରତକୁ ଅବଲମ୍ବନ କରି ରଚନା କରିଛନ୍ତି। ସତ୍ୟ ଆମ୍ବ କଥା କେଉଁ ପର୍ବରେ ବର୍ଣ୍ଣିତ ଅଛି? ବନ ପର୍ବରେ। ସାରଳା ମହାଭାରତରେ ଶ୍ରୀ ଜଗନ୍ନାଥ ହରିହର କାନୁନଗୋ। ସାରଳା ମହାଭାରତରେ ଶ୍ରୀ ଜଗନ୍ନାଥ ଏଇଟା ଗୋଟେ ବହି ଯାହାକୁ ଲେଖିଛନ୍ତି ହରିହର କାନୁନଗୋ। ଓଡ଼ିଆ ସାହିତ୍ୟରେ କେଉଁ ସମୟକୁ ପଞ୍ଚସଖା ଯୁଗ ବୋଲି କୁହାଯାଇଛି? 1500 ରୁ 1650 ସମୟକୁ ଓଡ଼ିଆ ସାହିତ୍ୟର ପଞ୍ଚସଖା ଯୁଗ ବୋଲି କୁହାଯାଇଛି। 16ଶ ଶତାବ୍ଦୀର ଆରମ୍ଭରୁ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗରେ ପଞ୍ଚସଖା ଆବିର୍ଭାବ ହେଇଥିଲେ। କେଉଁ ରାଜାଙ୍କ ସମୟରେ? ପ୍ରତାପରୁଦ୍ର ଦେବଙ୍କ ସମୟରେ। ଶ୍ରୀ ଚୈତନ୍ୟ ଓଡ଼ିଶାକୁ କେବେ ଆସିଥିଲେ? 1510 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିଥିଲେ। ଚୈତନ୍ୟ ଚରିତାମୃତ କାହାର ଗ୍ରନ୍ଥ? କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କର। ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସି ପ୍ରଥମେ କେଉଁଠି ପହଞ୍ଚିଥିଲେ? ପୁରୀରେ। କିଏ ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଉପାଧି ଦେଇଥିଲେ? ଶ୍ରୀ ଚୈତନ୍ୟ। ବୈଷ୍ଣବ ଲୀଳାମୃତ କାହାର? ମାଧବ ପଟ୍ଟନାୟକଙ୍କର। ଜଗନ୍ନାଥ ଚରିତାମୃତ ଦିବାକର ଦାସଙ୍କର। ପଞ୍ଚସଖା ଏକ ପ୍ରବଞ୍ଚନା କାହାର ପ୍ରବନ୍ଧ? ସଚ୍ଚିଦାନନ୍ଦ ମିଶ୍ରଙ୍କର। ପଞ୍ଚସଖା ଏକ ପ୍ରବଞ୍ଚନା ନୁହେଁ, ଡକ୍ଟର କୃଷ୍ଣଚରଣ ସାହୁଙ୍କର। ଚୈତନ୍ୟ ଭାଗବତ କାହାର ରଚନା? ଈଶ୍ୱର ଦାସଙ୍କର। ପଞ୍ଚସଖା ସତ୍ୟ ନା ପ୍ରହସନ ପ୍ରବନ୍ଧଟି କାହାର? ରତ୍ନାକର ସାହୁଙ୍କର। ସଖାହୀନ ପଞ୍ଚସଖା କାହାର? ନଟବର ସାମନ୍ତରାୟଙ୍କର। ସୂର୍ଯ୍ୟ ଏକାକ୍ଷରୀ ମନ୍ତ୍ର କିଏ ପ୍ରାପ୍ତ କରିଥିଲେ? ଅଚ୍ୟୁତାନନ୍ଦ ଦାସ।
ଶ୍ରୀ ଚୈତନ୍ୟଙ୍କର ପୂର୍ବପୁରୁଷ କେଉଁଠିକାର ଥିଲେ? ଯାଜପୁର ଅଧିବାସୀ। ବଳରାମ ଦାସଙ୍କର ପିତା ଓ ମାତାଙ୍କ ନାମ କ'ଣ ଥିଲା? ପିତା ସୋମନାଥ ବ୍ରତ, ମାତା ଯମୁନା ଦେବୀ ବା ମାୟା ଦେବୀ ବା ଜମ୍ବୁ ଦେବୀ। 36 ଗୁପ୍ତ ଗୀତା କାହାର ଗ୍ରନ୍ଥ? ବଳରାମ ଦାସଙ୍କର। ଦାଢ଼ତ୍ୟ ଭକ୍ତି ରସାମୃତ, ଏଇଟା ହେଉଛି ରାମଦାସ ରଚନା କରିଛନ୍ତି। ଜଗମୋହନ ରାମାୟଣର ଅନ୍ୟ ନାମ କ'ଣ? ଦକ୍ଷିଣୀ ରାମାୟଣ। ଦାଣ୍ଡି ରାମାୟଣ କାହାକୁ କୁହନ୍ତି? ଜଗମୋହନ ରାମାୟଣକୁ। ଜଗମୋହନ ରାମାୟଣରେ କେଉଁ ରାମାୟଣର ପ୍ରଭାବ ପଡ଼ିଛି? ବାଲ୍ମୀକି ରାମାୟଣର। ଜଗମୋହନ ରାମାୟଣରେ କେତୋଟି କାଣ୍ଡ ଅଛି? 7ଟି। ଜଗନ୍ନାଥ ଦାସଙ୍କ ପିତାମାତାଙ୍କ ନାମ କ'ଣ ଥିଲେ? ପିତା ଭଗବାନ ଦାସ, ମାତା ପଦ୍ମାବତୀ। ଜଗନ୍ନାଥ ଦାସଙ୍କର ମାତାଙ୍କର ନାମ ପଦ୍ମାବତୀ। ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଗ୍ରନ୍ଥଟି କାହାର? ମହାମହୋପାଧ୍ୟାୟ ସଦାଶିବ ମିଶ୍ରଙ୍କର। ଜଗନ୍ନାଥ ଦାସ କାହାଠାରୁ ଭିକ୍ଷା ଗ୍ରହଣ କରିଥିଲେ? ବଳରାମ ଦାସଙ୍କଠୁ। ମୟୂର ଚନ୍ଦ୍ରିକା ଗ୍ରନ୍ଥଟି କାହାର? ଶ୍ରୀହରି ଦାସଙ୍କର। ଭକ୍ତି ରତ୍ନାବଳୀ କାହାର? ଭୀମ ଦାସଙ୍କର। ସରସ୍ୱତ ଗୀତା କାହାର? ରତ୍ନାକର ଦାସଙ୍କର। ମାଘ ମାହାତ୍ମା କୃଷ୍ଣ ଦାସଙ୍କର। ମହିମଣ୍ଡଳ ଗୀତା ଅରକ୍ଷିତ ଦାସଙ୍କର। ବିଷ୍ଣୁ ପୁରାଣ ପ୍ରହ୍ଲାଦ ଦାସଙ୍କର। ବାସୁଦେବ ବିଳାସ ନୃସିଂହ ପଟ୍ଟନାୟକଙ୍କର। ପ୍ରାଚୀନ ଉତ୍କଳ ଜଗବନ୍ଧୁ ସିଂଙ୍କର। ଭାଗବତକୁ ବ୍ରାହ୍ମଣମାନେ କ'ଣ କହୁଥିଲେ? ତେଲି ଭାଗବତ ବୋଲି କହୁଥିଲେ। ଜଗମୋହନ ରାମାୟଣ କେଉଁ ବୃତ୍ତରେ ରଚିତ? ଦାଣ୍ଡି ବୃତ୍ତରେ। ବେଦାନ୍ତ ସାର ଗୁପ୍ତ ଗୀତାର ରଚୟିତା କିଏ? ବଳରାମ ଦାସ। ବେଦାନ୍ତ ସାର ଗୁପ୍ତ ଗୀତା କେତେ ଅଧ୍ୟାୟରେ ଓ କେଉଁ ଛନ୍ଦରେ ରଚିତ? 32 ଅଧ୍ୟାୟ ନବାକ୍ଷର ଛନ୍ଦ। ଭାବ ସମୁଦ୍ରରେ କେଉଁ ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ବାଲିରଥ କଥା ବିଷୟରେ ବର୍ଣ୍ଣନା କରାଯାଇଛି ଭାବ ସମୁଦ୍ରରେ। ବଳରାମ ଦାସଙ୍କ କେଉଁ ଗ୍ରନ୍ଥରେ ଲଙ୍କା ଦର୍ଶନ କଥା ବର୍ଣ୍ଣନା ରହିଛି? ବଟ ଅବକାଶରେ। ଭାବ ସମୁଦ୍ର କାହାର ରଚନା ଓ କେତେ ପଦ ବିଶିଷ୍ଟ ଅଟେ? ବଳରାମ ଦାସ ରଚନା କରିଛନ୍ତି ଭାବ ସମୁଦ୍ର। ତାର ପଦ ସଂଖ୍ୟା ହେଉଛି 748 ବିଶିଷ୍ଟ ଅଟେ। ବଳରାମ ଦାସଙ୍କ କେଉଁ ଗ୍ରନ୍ଥ 34 ରୀତିରେ ବର୍ଣ୍ଣିତ? କାନ୍ତ କୋଇଲି ଗ୍ରନ୍ଥଟି 34 ରୀତିରେ ବର୍ଣ୍ଣିତ। ଗୁପ୍ତ ଭାଗବତ କାହାର ରଚନା? ଜଗନ୍ନାଥ ଦାସଙ୍କର। ତୁଳା ଭୀଣା କାହାର ଏବଂ କେଉଁ ବୃତ୍ତରେ ରଚିତ? ଜଗନ୍ନାଥ ଦାସ ଓ ନବାକ୍ଷର ବୃତ୍ତରେ ରଚିତ। ତୁଳା ଭୀଣା କାହା କଥୋପକଥନରେ ରଚିତ? ଶିବ ପାର୍ବତୀଙ୍କ କଥୋପକଥନରେ ରଚିତ। ଅଥ କୋଇଲି କାହାର ଗ୍ରନ୍ଥ? ଜଗନ୍ନାଥ ଦାସଙ୍କର। କାନ୍ତ କୋଇଲି କାହାର ଗ୍ରନ୍ଥ? ବଳରାମ ଦାସଙ୍କର। ପଞ୍ଚସଖା ମଣ୍ଡଳୀର ତୃତୀୟ ସଖା କିଏ ଥିଲେ? ଅଚ୍ୟୁତାନନ୍ଦ ଦାସ। ହରିବଂଶ କାହାର ରଚନା? ଅଚ୍ୟୁତାନନ୍ଦ ଦାସଙ୍କର। ହରିବଂଶର ଅନ୍ୟ ନାମ କ'ଣ ଥିଲା? ସାତଖଣ୍ଡିଆ ହରିବଂଶ। ଦାରୁ ବ୍ରହ୍ମ ଗୀତା କାହାର? ଜଗନ୍ନାଥ ଦାସଙ୍କର। ଶୂନ୍ୟ ସଂହିତା କାହାର? ଅଚ୍ୟୁତାନନ୍ଦ ଦାସଙ୍କର। ଅଚ୍ୟୁତାନନ୍ଦ ଓ ପଞ୍ଚସଖା ଧର୍ମ ପୁସ୍ତକଟି କାହାର? ଚିତ୍ତରଞ୍ଜନ ଦାସଙ୍କର। ଅଣାକର ସଂହିତା କାହାର? ଅଚ୍ୟୁତାନନ୍ଦ ଦାସଙ୍କ ଗ୍ରନ୍ଥ। ହେତୁ ଉଦୟ ଭାଗବତ ଶିଶୁ ଅନନ୍ତ ଦାସଙ୍କ ରଚନା। ଗୋବିନ୍ଦ ଚନ୍ଦ୍ର କାହାର? ଯଶୋବନ୍ତ ଦାସଙ୍କର। ଟୀକା ଗୋବିନ୍ଦ ଚନ୍ଦ୍ର ରଚନା କରିଛନ୍ତି ଉଦ୍ଧବ ଦାସ। ଶିବ ସ୍ୱରଦୟ ଏହି ରଚନାଟି ହେଉଛି ଯଶୋବନ୍ତ ଦାସଙ୍କର। ମୋକ୍ଷ ପୁରାଣ କାହାର? ମାଧବ ପଟ୍ଟନାୟକଙ୍କର। ମହାଭାବ ପ୍ରକାଶ କାହାର? କହ୍ନାଇ ଖୁଣ୍ଟିଆଙ୍କର। ନୃସିଂହ ପୁରାଣ ପୀତାମ୍ବର ଦାସଙ୍କର। ଚୈତନ୍ୟ ବିଳାସ କାହାର ରଚନା? ମାଧବ ପଟ୍ଟନାୟକଙ୍କର। ଗୀତ ଗୋବିନ୍ଦର ଗଦ୍ୟ ଅନୁବାଦ କିଏ କରିଥିଲେ? ଜଗନ୍ନାଥ ମିଶ୍ର। ଜଗନ୍ନାଥ ମିଶ୍ର ଗଦ୍ୟ ଅନୁବାଦ କରି କ'ଣ ନାମ ରଖିଥିଲେ? ରସକଳ୍ପଦ୍ରୁମ। ନୀଳାଦ୍ରି ମହୋଦୟ ଗ୍ରନ୍ଥଟି କାହାର? ମହାଦେବ ଦାସଙ୍କର। ବାରମାସୀ କୋଇଲି ଶଙ୍କର ଦାସଙ୍କର। ମାର୍କଣ୍ଡେୟ ପୁରାଣ କିଏ ରଚନା କରିଥିଲେ? ମାଧଦେବ ଦାସ। ବିଷ୍ଣୁ ଗର୍ଭ ପୁରାଣ ଓ ନିର୍ଗୁଣ ମହାତ୍ମା କାହାର ରଚନା? ଚୈତନ୍ୟ ଦାସଙ୍କର।
ବୈଷ୍ଣବ ଲୀଳାମୃତ କାହାର ରଚନା? ମାଧବ ପଟ୍ଟନାୟକଙ୍କର। ବୈଷ୍ଣବ ଲୀଳାମୃତର ସଂଗ୍ରାହକ ଓ ସମ୍ପାଦକ କିଏ ଥିଲେ? ଡକ୍ଟର ବୃନ୍ଦାବନ ଆଚାର୍ଯ୍ୟ। ଭବିଷ୍ୟ ପୁରାଣ ଗ୍ରନ୍ଥଟି କାହାର? ଶିଶୁ ଅନନ୍ତ ଦାସଙ୍କର। ପ୍ରେମ ଭକ୍ତି ଗୀତା କାହାର? ଯଶୋବନ୍ତ ଦାସଙ୍କର। ଅମରକୋଷ ଗୀତା ଗ୍ରନ୍ଥଟି କାହାର ରଚନା? ବଳରାମ ଦାସଙ୍କର 10ଟି ଅଧ୍ୟାୟ। ଗଜସ୍ତୁତି ବା ଗଜ ନିସ୍ତାରଣ ଗ୍ରନ୍ଥଟି କାହାର? ଜଗନ୍ନାଥ ଦାସ ନବାକ୍ଷର ଛନ୍ଦରେ ରଚନା କରିଛନ୍ତି। ବଉଳ ଅଧ୍ୟାୟ ଗ୍ରନ୍ଥଟି ବଳରାମ ଦାସ ରଚନା କରିଛନ୍ତି। କାନ୍ତ କୋଇଲି କେଉଁ କାବ୍ୟ ବୋଲି କୁହାଯାଏ? ଦୂତି କାବ୍ୟ ବା ସନ୍ଦେଶ କାବ୍ୟ ବୋଲି କୁହାଯାଏ। ଗୁରୁଭକ୍ତି ଗୀତା ଗ୍ରନ୍ଥଟି କାହାର? ଅଚ୍ୟୁତାନନ୍ଦ ଦାସଙ୍କର। ପ୍ରେମାଲୋଚନା ଗ୍ରନ୍ଥଟି କାହାର? ବିଷ୍ଣୁ ଦାସଙ୍କର। କପଟକଳି ଗ୍ରନ୍ଥଟି କପିଳେଶ୍ୱର ଦାସଙ୍କର। ଉଷାବିଳାସ ଗ୍ରନ୍ଥଟି ଶିଶୁଶଙ୍କର ଦାସଙ୍କର। ଚିତ୍ରକଳ୍ପ ଗ୍ରନ୍ଥଟି ଲୋକନାଥ ବିଦ୍ୟାଧରଙ୍କର। ଗୀତ ଗୋବିନ୍ଦର ପ୍ରଥମ ଅନୁବାଦକ କିଏ ଥିଲେ? ବୃନ୍ଦାବନ ଦାସ। ରସକଲ୍ୟା ଚୌତିଶା କାହାର? ଦାମୋଦର ଦାସଙ୍କର। ମନ୍ଦାକିନୀ ଚୌତିଶା ବିଷ୍ଣୁ ଦାସଙ୍କର। ରାମପ୍ରଧ ଚୌତିଶା ବିଶ୍ୱନାଥ ଖୁଣ୍ଟିଆଙ୍କର। ଉଦ୍ଧବ ଚୌତିଶା ଓ ଭୂପତି ଚୌତିଶା ଭୂପତି ପଣ୍ଡିତଙ୍କର। ବିଚିତ୍ର ରାମାୟଣ ଗ୍ରନ୍ଥଟି ବିଶ୍ୱନାଥ ଖୁଣ୍ଟିଆ ରଚନା କରିଛନ୍ତି। ଆଉ ପ୍ରେମ ପଞ୍ଚାମୃତ ଗ୍ରନ୍ଥଟି ଭୂପତି ପଣ୍ଡିତ। ମିଳନ ଚୌତିଶା ଗ୍ରନ୍ଥଟି ଅର୍ଜୁନ ଦାସଙ୍କର। ପରିମଳ ଗ୍ରନ୍ଥଟି ନରସିଂହ ସେଣଙ୍କର। ରାମ ବିବାହ ଗ୍ରନ୍ଥଟି ଅର୍ଜୁନ ଦାସଙ୍କର। ପରିମଳ କେତେ ଛନ୍ଦ ବିଶିଷ୍ଟ କାବ୍ୟ? 24 ଛନ୍ଦ ବିଶିଷ୍ଟ। ଋଷିକୁଲ୍ୟା ଚୌତିଶାର ସମ୍ପାଦକ କିଏ କରିଥିଲେ? ବିଛେନ୍ଦ୍ର ଚରଣ ପଟ୍ଟନାୟକ। କଳ୍ପଲତା ଗ୍ରନ୍ଥଟି କାହାର? ଅର୍ଜୁନ ଦାସଙ୍କର। ବ୍ରଜବିହାରୀ ଗ୍ରନ୍ଥଟି କାହାର? ଦାଶରଥୀ ଦାସଙ୍କର। ରାମ ବିବାହକୁ କିଏ ସମ୍ପାଦନ କରିଥିଲେ? ଆତ୍ତବଲ୍ଲଭ ମହାନ୍ତି। କଳ୍ପଲତାର ସମ୍ପାଦକ କିଏ କରିଥିଲେ? କେଦାରନାଥ ମହାପାତ୍ର। ଗୋପପାଳି କାହାର ଗ୍ରନ୍ଥ? ନରସିଂହ ସେଣଙ୍କର। ପରିମଳ କାବ୍ୟକୁ କିଏ ସମ୍ପାଦନ କରିଥିଲେ? କେଦାରନାଥ ମହାପାତ୍ର। ଗୋପୀଜୀବନ ଚୌତିଶା କାହାର? ଚାନ୍ଦ ଦାସଙ୍କର। ଶଶିଶେଣା ଗ୍ରନ୍ଥଟି ପ୍ରତାପ ରାୟଙ୍କର। ଗୋବିନ୍ଦ ବିଳାସ କାହାର ଗ୍ରନ୍ଥ? ଗୋପୀନାଥ ଦାସଙ୍କର। ଗୋପୀଚନ୍ଦନ ଗ୍ରନ୍ଥଟି କାହାର? ଚାନ୍ଦ ଦାସଙ୍କର। ରହସ୍ୟମଞ୍ଜରୀ ଗ୍ରନ୍ଥଟି କାହାର? ଦେବଦୁର୍ଲ୍ଲଭ ଦାସଙ୍କର। ଚାଟ ଇଚ୍ଛାବତୀ ଗ୍ରନ୍ଥଟି କାହାର? ବନମାଳୀ ଦାସଙ୍କର। ରୁକ୍ମଣୀ ବିବାହ କାହାର? କାର୍ତ୍ତିକ ଦାସଙ୍କର। ରହସ୍ୟମଞ୍ଜରୀ କେତେ ଛନ୍ଦ ବିଶିଷ୍ଟ? 24 ଛନ୍ଦ ବିଶିଷ୍ଟ। ଶଶିଶେଣା ଗ୍ରନ୍ଥ କେତେ ଛନ୍ଦ ବିଶିଷ୍ଟ? 14 ଛନ୍ଦ। ନବାନୁରାଗ ଗ୍ରନ୍ଥଟି କାହାର? କାର୍ତ୍ତିକ ଦାସଙ୍କର। ସୁଚିତ୍ରା ରାମାୟଣ କାହାର? ବନମାଳୀ ଦାସଙ୍କର। ଉଷାବିଳାସ କାହାର ଗ୍ରନ୍ଥ? ଶିଶୁଶଙ୍କର ଦାସ 12 ଛନ୍ଦ ବିଶିଷ୍ଟ। ରାମ ରାବଣ ଯୁଦ୍ଧ କାହାର? କାର୍ତ୍ତିକ ଦାସଙ୍କର। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି ଏହିଭଳି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଆପଣମାନଙ୍କ ପାଇଁ ଏମିତିଆ ଭିଡ଼ିଓ ମୁଁ ଆଗକୁ ନେଇ ଆସିବି। ଏସବୁ ଥିଲା ସାରଳା ଓ ପଞ୍ଚସଖା ଯୁଗର ସବୁ ସର୍ଟ କୋଶ୍ଚିନ୍ ଗୁଡ଼ିକ। ଆଉ କେଉଁ ରାଇଟରଙ୍କର କ'ଣ ଫେମସ୍ ଗ୍ରନ୍ଥ କାବ୍ୟ ସେସବୁ ବିଷୟରେ ମୁଁ ଆଲୋଚନା କରିଛି। ତ ଆଗକୁ ସବୁ ସବଜେକ୍ଟରେ ଯଦି ଏମିତିଆ ଭିଡ଼ିଓ ଚାହାନ୍ତି ତାହେଲେ ନିଶ୍ଚୟ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ।